ରଖିବୁନି ସାଙ୍ଗ ହିସାବରେ ତୋ ପାଖରେ ମୋର ଏଇ ଗୋଟିଏ ଅଳିରେ ଏଇ ଗୋଟିଏ ଅଳି କିଛି ଆପତ୍ତି ନଥାଏ ତାହେଲେ ଫୁଲକୁ ମୁଁ ବିବାହ କରିବାକୁ ଚିନ୍ତା କରିବି अरे मरिया जीवा जाते जीना का सम्मान अब तो अच्छी दुनिया को गांधी जी ମାନେ ତୁ କଣ କରିବାକୁ ଚାହୁଁଛୁ मरुभूमि जाते मु तो पानी सन्धाନରେ मरीचिका पछे दाई बुलुची ହେଲେ मरुभूमि रे कोन पानी मिले ଆଉ ପାଣି ନା ଭାଇ ମରିଚିକା ମଣିଷଟି ଛଟପଟ ହୋଇ ମରିଯାଏ ରେ ଛଟପଟ ହୋଇ ମରିଯାଏ ଡାକ୍ତର ବାବୁ କହୁଥିଲେ ମଦ ପିଇ କୁଆଡେ ମୋର ଗୋଟେ କିଡନୀ ନଷ୍ଟ ହୋଇଯାଏ ବେଶୀ ଦିନ ବଞ୍ଚିବିନି ନା ଆରେ ତୁ ସେମିତି କହନି ତୋ ପାଇଁ ବଞ୍ଚିବି ଆରେ ମୋ ଫୁଲ ପାଇଁ ତତେ ବଞ୍ଚିବାକୁ ହବରେ ମୋ ଫୁଲ ପାଇଁ ତତେ ବଞ୍ଚିବାକୁ ହେବ ଆରେ ଦରକାର ପଡିଲେ ତୋ ସାଙ୍ଗ ଅଜିତ ତୋ ପାଇଁ ସାରା ଦୁନିଆ ଆଗରେ ତା ଜୀବନଟାକୁ ବାଜି ଲଗେଇଦବ ରେ ବାଜି ଲଗେଇଦବ गुंडा मारामारी रक्त रास्ता कड़े फोपाड़ी मुझे नहीं आसती गुंडा तोर को किसी मने ना गुंडा मैंने हाँ गुंडा चल तोर औषध खाइबा समय औषध खाइबा
ତମେ ମତେ ଜୀବନ ସାରା ଋଣୀ କରିଦେଇଛ। ତମର ଋଣ ମୁଁ କେବେ ସୁଝି ପାରିବିନି। ଆରେ ଏ ପକେଇଲା ତୁ ସେମିତି କଣ କହୁଛୁ? ମା ପାଖରେ ପିଲାମାନଙ୍କର କେବେ ଋଣୀ ହେଇଯାନ୍ତି? ଯେତେ ଯାହା ହେଲେ ବି ମାଟା ସବୁବେଳେ ମା ହେଇଥାଏ ନା। କରନ୍ତୁ ଆର ଜନ୍ମରେ ତମେ ମୋ ମା ହୋଇ ଜନ୍ମ ହୁଅ। मेरे राजू नहीं ए भगत जन्म जन्मांतरे किसी प्रभेद नहीं। ए जन्म से जन्म ए जुग से जुगरे किसी प्रभेद न था। किसी फरक न था रे। ए भगत तू कहलो ए जन्म रे मो कोन तो मां ही पाइबे ନାଇଁ ମାଉସୀ ନାଇଁ। କଣ ମୁଁ କଣ ଗୋଟେ ବେଶ କରି ମତେ ମା ଡାକିବାକୁ ତତେ ଘୃଣା ଲାଗୁଛି? ତମେ ସେମିତି କହ ମାଉସୀ। ତମେ କହିଲ ମାଉସୀ ଯୋଉ ମା ମତେ 10 ମାସ 10 ଦିନ ଧରି ଜନ୍ମ ଦେଇଥିଲା ଆଉ ଯୋଉ ମାର ରକ୍ତକୁ ମୁଁ ରାକ୍ଷସ ଭଳି ଶୋଷି ଦେଇଥିଲି, ଯଦି ତା ଭିତରେ ମୁଁ ତମକୁ ମା ବୋଲି ଡାକିବି ମୁଁ ସେ ମା ପାଖରେ ବେଇମାନି ହେଇଯିବିନି? ମାଉସୀ ମୋର ସେ ଗର୍ଭ ଧରିନି ମା, ମୁଁ ତା ସହିତ କେବେ ବେଇମାନି କରିପାରିବିନି। ମତେ ମା ଡାକି ଭୁଲ କରିଛୁ କି ଠିକ କରିଛୁ ସେ କଥା ମୁଁ ଜାଣିନି, ହେଲେ ମୋ ବିଚାରରେ ମୁଁ ଏତିକି କହିବି ମତେ ମା ନ ଡାକି ତୁ ତୋ ମା ପାଖରେ ଯଜ୍ଞ ପୁଅର କର୍ତ୍ତବ୍ୟ କରିଛୁ। ଯଜ୍ଞ ପୁଅର କର୍ତ୍ତବ୍ୟ କରିଛୁ। ମାଉସୀ ତମକୁ ଗୋଟେ କଥା କହି ମୋ କଥା ରଖିବ? କହ କଣ କହିବାର ଅଛି ତ କହ, ମୁଁ ତୋ କଥା ନିଶ୍ଚୟ ରଖିବ ତ? କହିଲି ନା ଆଜିଠାରୁ ତମେ ମୋ ବାଟରେ ରହିବ। କଣ ନା ମାଉସୀ? କିନ୍ତୁ ରାଜୁ ମନେ କରୁନି ମାଉସୀ, ମନେ କରନି। ମୁଁ ତମକୁ ମୋ ମା ଭଳି ସ୍ନେହ କରିବି, ମୋ ମା ଭଳି ତମକୁ ପୂଜା କରିବି। ରାଜୁ ମନେ କରୁନି ମାଉସୀ, ମନେ କରୁନି। ହଁ ମୁଁ ତମର କିଛି କଥା ଶୁଣିବିନି। ଆସ ଆସ ମାଉସୀ।